ଗୋଟେ କଥା ହେଉଛି ଯେ ଆମେ ସମସ୍ତେ ଚେଷ୍ଟିତ ହେବା ଦରକାର। ବିଶ୍ୱ ପରିବେଶ ବଞ୍ଚିଲେ ସାରା ବିଶ୍ୱ ବଞ୍ଚିବ। ତେଣୁ ପରିବେଶର ଯତ୍ନ କିପରି ହୋଇପାରିବ ଏବଂ ପରିବେଶ ପାଇଁ ଯାହା ଯାହା ଆବଶ୍ୟକ ଅଛି, ଯେମିତି ଆଜି ଆମର ସଚେତନ ସଭାରେ ଆମର ନିମନ୍ତ୍ରିତ ଅତିଥିମାନେ ସମସ୍ତ କଥା ଉପସ୍ଥାପନ କରିଥିଲେ ଏବଂ ଛାତ୍ରଛାତ୍ରୀମାନଙ୍କୁ, ଅଭିଭାବକମାନଙ୍କୁ ଶିକ୍ଷା ପ୍ରଦାନ କରିଥିଲେ। ଏହିସବୁ ସଚେତନ ବାର୍ତ୍ତା ମାଧ୍ୟମରେ ଏବଂ କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଲୋକଙ୍କୁ ବାର୍ତ୍ତା ଦେଇପାରିବା ଯେ ପରିବେଶକୁ କେମିତି ସୁନ୍ଦର ଆଉ ସରସ କରି ରଖିପାରିବା। ଆଜି ଯେଉଁ ଏଇ ପରିବେଶ ଦିବସ ରଖାଯାଇଥିଲା, ଏତେ ଅବସରରେ ଯେଉଁ ମୁଖ୍ୟ ଅତିଥିମାନେ ଆସିଥିଲେ, ସେମାନେ ଆମକୁ ସୂଚନା ଦେଲେ ଯେ ଯେମିତି ପ୍ଲାଷ୍ଟିକ୍ ବ୍ୟବହାର କରିବା ନାହିଁ କି ପଲିଥିନ୍ ବ୍ୟବହାର କରିବା ନାହିଁ, କେମିତି ବୃକ୍ଷରୋପଣ କରିବା, ସେଇ ଅନୁସାରେ ଆମକୁ ସୂଚନା ବାର୍ତ୍ତା ଦେଲେ। ପରିତୋଷ କୁମାର ସେଠୀ, ଜିଲ୍ଲା ପୁରୀ ଜିଲ୍ଲା ଆଇନ ସେବା ପ୍ରାଧିକରଣର ସଚିବ, ଏବଂ ଆଜି ବିଶ୍ୱ ପରିବେଶ ଦିବସ ଉପଲକ୍ଷେ, ଯାହାକି ବିଶ୍ୱ ସାରା ପାଳନ ହେଉଛି, ସେ ଉପଲକ୍ଷେ ରାଜ୍ୟ ଆଇନ ସେବା ପ୍ରାଧିକରଣ ଏବଂ ଚେୟାରମ୍ୟାନ୍ ଜିଲ୍ଲା ଆଇନ ସେବା ପ୍ରାଧିକରଣଙ୍କ ନିର୍ଦ୍ଦେଶ କ୍ରମେ ଆଜି ଗୋଟେ ପ୍ଲାଣ୍ଟେସନ୍ ପ୍ରୋଗ୍ରାମ୍ ହେଇଥିଲା ଆମ ପଲଙ୍କ ଗ୍ରାମରେ। ଏବଂ ଏଥିରେ ପଲଙ୍କ ଗ୍ରାମର ସ୍କୁଲର ଛୋଟ ଛୋଟ ପିଲାମାନେ, ସେ ଛାତ୍ରବୃନ୍ଦ ଏବଂ ଅଲାରନାଥ କଲେଜର ଛାତ୍ରମାନଙ୍କର, ଛାତ୍ରଛାତ୍ରୀମାନଙ୍କର ଆକ୍ଟିଭ୍ ଇନଭଲଭମେଣ୍ଟରେ ଏଠି ଗୋଟେ ତାଙ୍କ ବିଶ୍ୱ ପରିବେଶ ଦିବସ ଉପଲକ୍ଷେ ଗୋଟେ ସଚେତନତା କାର୍ଯ୍ୟକ୍ରମ ମଧ୍ୟ ଅନୁଷ୍ଠିତ ହୋଇଥିଲା। ଏବଂ ତାପରେ ପରେ ଆମେ ତାଙ୍କ ଗ୍ରାମରେ ଏକ ଜାଗାରେ ଆମେ ବିଭିନ୍ନ ବୃକ୍ଷରୋପଣ ମଧ୍ୟ କାର୍ଯ୍ୟକ୍ରମ ରଖାଯାଇଥିଲା। ଏବଂ ଏହାପରେ ଉତ୍କଳ ବାଳାଶ୍ରମ ଅଛି, ଉତ୍କଳ ବାଳାଶ୍ରମରେ ମଧ୍ୟ ଏକ ପ୍ଲାଣ୍ଟେସନ୍ ପ୍ରୋଗ୍ରାମ୍ ଏବଂ ଆୱାରନେସ୍ ପ୍ରୋଗ୍ରାମ୍ର ଅର୍ଗାନାଇଜ୍ କରାଯିବ। ତେଣୁ ଯାହା ଏଇ ଯେଉଁ ଆୱାରନେସ୍ ପ୍ରୋଗ୍ରାମ୍ ମାଧ୍ୟମରେ ସମସ୍ତଙ୍କୁ କିପରି ଭାବେ ଆମେ ଇ ବର୍ଜ୍ୟବସ୍ତୁ, ପ୍ଲାଷ୍ଟିକ୍ ଏବଂ ଅନ୍ୟାନ୍ୟ ବର୍ଜ୍ୟବସ୍ତୁ କିପରି ସୁପରିଚାଳନା କରିପାରିଲେ ଆମେ ପରିବେଶ ଦୂଷିତ ହେବାକୁ ରକ୍ଷା କରିବା, ସେ ସମ୍ପର୍କରେ ସଚେତନ କରାଗଲା। ଏହା ସହିତ ଯେଉଁ ୱାଇଲ୍ଡ ଲାଇଫ୍ ପ୍ରୋଟେକ୍ସନ୍ ଆକ୍ଟ ଏବଂ ପରିବେଶ ଆଇନ ସମ୍ବନ୍ଧୀୟ ତାଙ୍କୁ ସମ୍ୟକ ଧାରଣା ସମସ୍ତଙ୍କୁ ଦିଆଯିବ କି ଆପଣମାନେ ପ୍ଲାଷ୍ଟିକ୍ ବ୍ୟବହାର କରନ୍ତୁ ନାହିଁ ଏବଂ ବୃକ୍ଷରୋପଣ କରନ୍ତୁ। ପରିବେଶର ଯେଉଁ ବର୍ଜ୍ୟବସ୍ତୁକୁ କେମିତି ସରଳୀକରଣ ଭାବେ ତାକୁ ଠିକ୍ ଭାବରେ ପରିଚାଳନା କଲେ ଆମ ପରିବେଶ ସୁରକ୍ଷା ରହିବ ଏବଂ ଆମେ ସମସ୍ତେ ବିଶ୍ୱ ସାରା ଶାନ୍ତିରେ ରହିବା, ସୁରକ୍ଷାରେ ରହିବା। ଯାହାଫଳରେ ଯେଉଁ ବନ୍ୟା ବାତ୍ୟା, ଯେଉଁ ଆଜି 15 ବର୍ଷ ପୂର୍ବରୁ ଯେଉଁ ମୌସୁମୀ ବର୍ଷା ଆସିବା କଥା, ଆଜି ଦେଖନ୍ତୁ ମୌସୁମୀ ବର୍ଷା ଆସିବା କଥା ଆଲୋଚନା ହେଲା, କିନ୍ତୁ ବର୍ତ୍ତମାନ ମୌସୁମୀ ଆସ୍ତେ ଆସ୍ତେ ଶିଥିଳତା ପଡ଼ିଗଲା, ଯାହା ଇଏ ହେଉଛି ବିଶ୍ୱ ନିୟନ୍ତ୍ରଣକୁ ଆସୁନାହିଁ। ତେଣୁ ସେଥିପାଇଁ ଆମକୁ ସମସ୍ତଙ୍କୁ ସଚେତନ ହେଲେ ବିଶ୍ୱ ପୁଣି ଥରେ ଠିକ୍ ଭାବରେ ଚାଲିବ, ଆମେ ସମସ୍ତେ ଠିକ୍ ଭାବେ ବଞ୍ଚିପାରିବା।